ଶିକ୍ଷକ ଭୁଲିଗଲେ ନିଜର ହିତାହିତ ଜ୍ଞାନ ପ୍ରଧାନ ଶିକ୍ଷକଙ୍କ ମାଡ଼ରେ ଦଶମ ଶ୍ରେଣୀ ଛାତ୍ର ଗୁରୁତର ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଜାରପୁର ବ୍ଲକ ଅନ୍ତର୍ଗତ ଫତେପୁର ସ୍ଥିତ ବରୁଣେଇ ଉଚ୍ଚ ବିଦ୍ୟାଳୟରେ ସୂଚନା ଅନୁଯାୟୀ ଛାତ୍ରଟି ଭୁଲ୍ ଉତ୍ତର ଦେବାରୁ ଘଟିଛି ଏଭଳି କାଣ୍ଡ ପ୍ରଥମେ ବିଞ୍ଜାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ଏପଟେ ବିଞ୍ଜାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ ସ୍କୁଲଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ କରାଯାଇଥିବା ବେଳେ କେବଳ ସରକାରୀ ନିର୍ଦ୍ଦେଶ ନାମା ରହି ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ଏହି ଘଟଣାରୁ ଏହାର ପ୍ରମାଣ ମିଳିଛି গঞ্জাম জিলা পোলচৰা ঠাই উৎক এক শাখা গঠন কৰ্মকৰ্তা চয়ন হৈ যায় পোলচৰা ব্লক অন্তৰ্গত ধনৈ ড্যাম ডাকবংাৰে বৰিষ্ঠিক জ্যোতিৰ্ম পট্টনা সভাপতিত্বৰ অনুষ্ঠিত কাৰ্যক্ৰমেৰে মুখ্য অতিথিভাৱে নয়াগ জিলা উৎকল সাংবাদিক সংঘৰ সাধাৰণ সম্পাদক তথা ৰাজ্য পৰ্যবেক্ষক আদৰ্শ পট্টনা মুখ্য বক্তাভাৱে গঞ্জাম জিলা সভাপতি অনিল পট্টনা সন্মানিত অতিথিভাৱে জিলা সাধাৰণ সম্পাদক প্ৰদ্যুমনা পাত্ৰ ওড়গা সাম্বাদিক সংঘ সভাপতি অশোক କୁମାର ମହାପାତ୍ର ବୁଗୁଡ଼ା ମିଡ଼ିଆ କ୍ଲବ ସମ୍ପାଦକ ପ୍ରଫୁଲ୍ଲ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ସଂଘର ଆବଶ୍ୟକତା ଓ ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟର ସର୍ବପୁରାତନ ଓ ସର୍ବବୃହତ୍ ସଂଗଠନ ଭାବେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଓ ସରକାରଙ୍କ ନିକଟରେ ପହଞ୍ଚାଇବାର ଅଗ୍ରଣୀ ଭୂମିକା ଗ୍ରହଣ କରିଥିବାର କହିଥିଲେ জি চেভেন ৰাষ্ট্ৰগুড়িকৰ নে মঙলবাৰ আফগানিস্তান পাৰ্থিতি বিষয়ে আলোচনা কৰিব ভচু বৈঠক কৰিলে এই অৱসৰৰে মিলিত বৃতি জাৰি কৰিছিল যে আফগানিস্তানে সবু পক্ষ মই সংখ্যালঘুমান সাৰ্থক অংশগ্ৰহণসহ এক প্ৰতিমূলক চৰকাৰ গঠন কৰিব লাগি নৱেদন কৰা বৈঠকৰে ৰাষ্ট্ৰ মুখ্য আতংকবাদ বিৰোধীৰে মিলিতভাৱে দৃঢ়তাৰ ল'ৰাপাই নিজৰ প্ৰতিবা প্ৰকাশ কৰিলে আফগানিস্তান আবেবি আতংকবাদৰ স্বৰ্গ হ'ব উচিত নুহেনে পুনি যে আফগানিস্তান আগামী চৰকাৰ আতংকবাদীক প্ৰশ্ৰয় নেবা আতংকবাদ বিৰোধী জনসাধাৰণক সুৰক্ষা দেৱা এটা সমস্ত দেশবাসী বিশেষতঃ মহ শিশু তথা সাংস্কৃতিক আৰু ধাৰ্মিক সংখ্যালঘুক মানৱাধিকাৰ সুৰক্ষা দিব লাগি প্ৰতিবতা প্ৰকাশ কৰিব দৰকাৰ ভৱিষ্যতৰ সমস্ত আফগান চৰকাৰ আফগানিস্তান পাওঁ আন্তৰ্জাতীয় অৱদানক মানিব ଆତଙ୍କବାଦ ବିରୋଧରେ ଜନତାଙ୍କୁ ସୁରକ୍ଷା ଦେବା ଦେଶବାସୀଙ୍କ ମାନବାଧିକାରକୁ ସୁରକ୍ଷା ଦେବା ଆଇନର ଶାସନକୁ ଅନୁସରଣ କରିବା ଅବାଧ ଓ ନିଃଶର୍ତ୍ତ ମାନବିକ ପ୍ରବେଶକୁ ଅନୁମତି ଦେବା ଏବଂ ମାନବ ଓ ନିଶାଦ୍ରବ୍ୟର ଚାଲାଣକୁ ରୋକିବା ଲାଗି ଜି ସେଭେନ୍ ନେତାମାନେ ଉକ୍ତ ମିଳିତ ବିବୃତ୍ତିରେ ନିବେଦନ କରିଛନ୍ତି গঞ্জাম জেলা কোদলা মা বাঘুয়া ঠাকুরাণী পীঠে দৈনিক খবরকগজ ওড়শা এক্সপ্রেস বন্ধুমি কাজক্রম অনুষ্ঠিত হয়ে যাই জেলা প্রতিনিধি অনিল কুমার পাঠী নির্দেশ ক্রমে সাথিক ভগবান পাঠী নেতৃত্বের এই কার্যক্রমের ছত্রপুর সব ডিবিজন রিপোর্টর বসন্ত কুমার পট্টনাক হেঞ্জির প্রতিনিধি সীমাশল নাহক খলিকোড় প্রতিনিধি সুনীল কুমার মহাপাত্র আসকা প্রতিনিধি নরসিংহ আচারী সুরডা প্রতিনিধি সূজনারায়ণ পাড়িগ্রাহী পাত্রপুর প্রতিনিধি এ জয়প্রকাশ ছত্রপুর প্রতিনিধি কে রমেশ কুকুড়াখি প্রতিনিধি আর্ ଏବଂ କୋଦଳା ସାମ୍ବାଦିକ ସଂଘର ସାମ୍ବାଦିକ ଉମା ମହାରଣା ଓ ଟୁନା ପାଢୀଙ୍କ ପ୍ରମୁଖ ଯୋଗ ଦେଇଥିଲେ ବିଭିନ୍ନ ଖବର କିଭଳି ନିରପେକ୍ଷ ଭାବେ ପ୍ରସାରଣ ଏବଂ ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କୁ ହେଉଥିବା ଆକ୍ରମଣକୁ ନିନ୍ଦା କରି କିଭଳି ସାମ୍ବାଦିକ ସୁରକ୍ଷା ପାଇବେ ସେନେଇ ଉପରେ ଆଲୋକପ୍ରାତ କରାଯାଇଥିଲା ପୁରୀ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ରେଡ୍କ୍ରସ ସମିତି କାର୍ଯ୍ୟକାରିଣୀ ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଫନି ବାତ୍ୟା କରୋନା ପରିସ୍ଥିତି ଓ ବିଭିନ୍ନ କାରଣରୁ ତିନି ବର୍ଷ ପରେ ଉକ୍ତ ବୈଠକ ଅନୁଷ୍ଠିତ ହୋଇଥିଲା ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ରେଡ୍କ୍ରସ୍ କାର୍ଯ୍ୟକଳାପକୁ ବ୍ୟାପକ କରାଯିବ ଅଧିକ ଆଜୀବନ ସଭ୍ୟଙ୍କ ସଂଖ୍ୟା ବୃଦ୍ଧି କରାଯିବା ନିମନ୍ତେ ପଦକ୍ଷେପ ନିଆଯିବ ଆସନ୍ତା ମାସ ପ୍ରଥମ ସପ୍ତାହରେ କୃଷ୍ଣ ପ୍ରସାଦରେ ଚକ୍ଷୁ ସ୍ୱାସ୍ଥ୍ୟ ପରୀକ୍ଷା ଓ ରକ୍ତଦାନ ଶିବିର ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଛି ସେହିଭଳି ଆସନ୍ତା ଅକ୍ଟୋବର ନଅ ତାରିଖ ଗୋପବନ୍ଧୁଙ୍କ ଜୟନ୍ତୀରେ ସୁଆଣ୍ଡରେ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିବାକୁ ବୈଠକରେ ସ୍ଥିର କରାଯାଇଥିଲା ଅତିରିକ୍ତ ଜିଲ୍ଲାପାଳ প্ৰদীপ কুমাৰ চাহ বৈঠক পৰিচালনা কৰিলে উক্ত বৈঠকৰে অন্মান মধ্য অতিৰিক্ত ডেপুটি কলেক্টৰ সুমন্ত কৰ অতিৰিক্ত জিলা শিক্ষাধিকাৰী মমতা মিশ্ৰ সব্যসভ্য ৰাধাকান্ত দাস ৰাজকিশৰ পাত্ৰ প্ৰমুখ উপস্থিত ବୌଦ୍ଧ ଜିଲ୍ଲା କଣ୍ଟାମାଳ ତହସିଲ ଅନ୍ତର୍ଗତ କିଲ୍ଲା ଗ୍ରାମ ବାଲିଘାଟ ପରିବେଶ ମଞ୍ଜୁରୀ ପାଇଁ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି ଏହି ଜନଶୁଣାଣିରେ ବୌଦ୍ଧ ଉପଜିଲ୍ଲାପାଳ ଅଶ୍ୱିନୀ ମେହେର ସମ୍ବଲପୁର ସ୍ଥିତି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ ରମେଶ ଶେଖା କଣ୍ଟାମାଳ ତହସିଲଦାର ଅର୍ଜୁନ ପ୍ରଧାନଙ୍କ ସମେତ ଅନେକ ଅଧିକାରୀ ଯୋଗ ଦେଇଥିଲେ କିଲ୍ଲା ବାଲିଘାଟ ସମ୍ପର୍କୀୟ ପରିବେଶ ସହ ଅନ୍ୟାନ୍ୟ ଅଭିଯୋଗ ପାଇଁ ଅନେକ ସ୍ଥାନୀୟ ବାସିନ୍ଦା ଅଂଶଗ୍ରହଣ କରିଥିଲେ ଅଂଶଗ୍ରହଣ କରିଥିବା ଲୋକଙ୍କ ମଧ୍ୟରୁ ତେର ଜଣ ଲୋକ ବାଲିଘାଟ ଉପରେ ନିଜର ମତାମତ ଉପସ୍ଥାପନ କରିଥିଲେ ବାଲି ଚାଲାଣ ସମୟରେ ଧୂଳି ଉଡ଼ିବା ସହ ରାସ୍ତା କ୍ଷତିଗ୍ରସ୍ତ ହେବା ବାଲି ଉଠାଣ ପରେ ନଦୀକୂଳ ଧୋଇ ହୋଇଯିବା ଆଦି ସମସ୍ୟାକୁ ନେଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ ଉପସ୍ଥିତ ଅଧିକାରୀ ପରିବେଶ ମଞ୍ଜୁରୀ ମିଳିବା ପରେ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରଦୂଷଣ ଅଧିକାରୀ ଶ୍ରୀ ଏକା ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ সমগ্ৰ দেশে আজি চালিছ কোটি অসংগঠিত ক্ষেত্ৰৰ শ্ৰমিকমানক পঞ্জিকৰণ কাৰ্য আৰম্ভ হ'ব ই শ্ৰম পোৰ্টালে শ্ৰমিক মানে নিজে পঞ্জিকৰণ কৰণেৰে ট্ৰক ড্ৰাইভৰ দুগ্ধজাত সামগ্ৰী কাৰ্যৰে নিয়োজিত শ্ৰমিক কৃষি কাৰ্যৰে সামিলা শ্ৰমিক নিৰ্মান কাৰ্যৰে নিজিত শ্ৰমিক তথা অসংগঠিত ক্ষেত্ৰৰ শ্ৰমিক মানে সামিল হৈ পাৰিব পঞ্জীকৃত শ্ৰমিক মানুহ ই শ্ৰমিক কাৰ্ড মিলিব যা দ্বাৰা জনে শ্ৰমিক যে কোন্যু সামাজিক সুৰক্ষা লাভ পাই পাৰিব পঞ্জিকৰণৰে কোনো প্ৰকাৰ অসুবিধা হ'লে শ্ৰমিক মানে ট'ল ফ্ৰী নম্বৰ ৱান ডবল ফ'ৰ থ্ৰী ফ'ৰ অথবা ৱান এইটল জিৰ' ৱান থ্ৰী চেভেন ফ'ৰ ৱান ফাইভ জিৰ' নম্বৰৰে ଫୋନ୍ କରିପାରିବେ ମହିଳା ସଶକ୍ତିକରଣ ଓ ସ୍ୱାବଲମ୍ବୀ ହେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱୟଂସହାୟକ ଗୋଷ୍ଠୀମାନଙ୍କୁ ବିନା ସୁଧରେ ଋଣ ଯୋଗାଇ ଦିଆଯାଉଛି ଗଞ୍ଜାମ ଜିଲ୍ଲା ବଗୁଡ଼ା ଏନ୍ଏସି କଲ୍ୟାଣୀ ମଣ୍ଡପଠାରେ ଆଜି ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ଦ୍ୱାରା ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଋଣ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସ୍ଵୟଂସହାୟିକ ଗୋଷ୍ଠୀମାନଙ୍କୁ ବ୍ୟାଙ୍କ ଋଣ ପ୍ରଦାନ କରିଛନ୍ତି ଏହି ଅର୍ଥ ରାଶି ନେଇ ମହିଳାମାନେ ବିଭିନ୍ନ ପ୍ରକାରର ବ୍ୟବସାୟ କରି ସ୍ୱାବଲମ୍ବୀ ହୋଇପାରିବେ ବୋଲି କୁହାଯାଇଛି ଏହି କାର୍ଯ୍ୟକ୍ରମରେ ବଗୁଡ଼ା ଏନ୍ଏସ୍ସି କାର୍ଯ୍ୟନିର୍ବାହୀ ଅଧିକାରୀ ବ୍ୟାଙ୍କ ଶାଖା ପରିଚାଳନା ଓ ମହିଳା ଗୋଷ୍ଠୀ ସଦସ୍ୟମାନେ ଉପସ୍ଥିତ ଥିଲେ ବଙ୍ଗାଳୀ ଅଭିନେତ୍ରୀ ତଥା ତୃଣମୂଳ କଂଗ୍ରେସ ସାଂସଦ নুসৰত যা গত কিছুদিন হ'ল নিজৰ ব্যক্তিগত জীৱনকুই বেছ চৰ্চাৰে ৰ নুসৰৎ মা হৈ যুধবাৰ দিনকাত এক ঘৰ হস্পিটালে ভৰ্তি হৈছিল গুৰুবাৰ সকা পুত্ৰ সন্তান জন্ম দি নুসৰ গুৰুবাৰ সকা হস্পিটেল এক ফটাৰ কৰিলে আৰু নিজপাই সকাৰক কথা কৈছিলে ফটাৰ কৰি কাপচন্ৰে লিখিছিলে ডৰ আগৰে ভৰসা ଏହା ସହ ସେ ଏକ ହାର୍ଟ ଇମେଜ୍ ମଧ୍ୟ ସେୟାର କରିଥିଲେ ହସ୍ପିଟାଲ ସୂତ୍ର ଅନୁଯାୟୀ ମା' ପୁଅଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଶିଶୁର ଓଜନ ଦୁଇ କିଲୋ ନଅଶହ ଗ୍ରାମ ରହିଛି ଡାକ୍ତର ଉଭୟ ମା' ଓ ଶିଶୁର ଯତ୍ନ ନେଉଛନ୍ତି ଖୁବ୍ ଶୀଘ୍ର ତାଙ୍କୁ ସ୍ଥାନାନ୍ତର କରାଯିବ ବୋଲି ହାଇକୋର୍ଟରେ ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ ପତ୍ନୀ ବର୍ଷାଙ୍କୁ ଛାଡ଼ପତ୍ର ପ୍ରସଙ୍ଗ ନେଇ କଟକ ପରିବାର ଅଦାଲତରେ ବିଚାରାଧୀନ ମାମଲା ନିର୍ଦ୍ଧାରିତ ସମୟ ସୀମା ଭିତରେ ଶୁଣାଣି ପାଇଁ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଦାୟର କରିଥିବା ମାମଲା ଶୁଣାଣିରେ ଆଜି ହାଇକୋର୍ଟରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ପରିବାର ଅଦାଲତରେ ମାମଲା ଶୁଣାଣିରେ ଇତିମଧ୍ୟରେ ଅଗ୍ରଗତି ହୋଇଥିବା ପ୍ରସଙ୍ଗକୁ ବିଚାରକୁ ନେଇ ହାଇକୋର୍ଟ ଅନୁଭବ ଆବେଦନ ଶୁଣାଣିରେ ଅନ୍ତ ଘଟାଇଛନ୍ତି ଅନ୍ୟପକ୍ଷରେ ଅନୁଭବଙ୍କର ଛାଡ଼ପତ୍ର ଆବେଦନ ଶୁକ୍ରବାର ପରିବାର ଅଦାଲତରେ ଶୁଣାଣି ପାଇଁ ଧାର୍ଯ୍ୟ କରାଇଛି ମାମଲାର ବିବରଣୀରୁ ପ୍ରକାଶ ଯେ ପରିବାର ଅଦାଲତରେ ବିଚାରାଧୀନ ତାଙ୍କ ଛାଡ଼ପତ୍ର ଆବେଦନ ଶୁଣାଣି ନିର୍ଦ୍ଧାରିତ ସମୟସୀମା ଭିତରେ ଶେଷ କରିବାକୁ ନିର୍ଦ୍ଦେଶ ଓ ଲୋଡ଼ି ଅନୁଭବ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ